ତେବେ ସମସ୍ତେ ଶାକାର ରୂପଧାରୀ ବା ଆକାର ରୂପଧାରୀ ପିଲାମାନଙ୍କୁ ବାପଦାଦା ନିଜର ସ୍ନେହ ରୂପକ ବାହୁରେ ଧରି ରଖିଛନ୍ତି ତେବେ ଏହି ସ୍ନେହ ରୂପୀ ଭୁଜା କେତେ ବିଶାଳ ଚାରିଆଡ଼ର ସମସ୍ତ ସ୍ନେହୀ ସନ୍ତାନମାନେ ସ୍ନେହ ରୂପୀ ଭୁଜା ମଧ୍ୟରେ ଏଭଳି ସମାହିତ ହୋଇଯାଉଛନ୍ତି ଯେପରି ନଦୀ ସାଗର ଭିତରେ ସମାହିତ ହୋଇଯାଇଥାଏ

ଆତ୍ମିକ ସ୍ନେହ ରହିଛି ସେଥିପାଇଁ ସୂକ୍ଷ୍ମ ସ୍ନେହର ଆହ୍ଵାନ ଦ୍ୱାରା ପିଲାମାନଙ୍କର ଏକ ସ୍ୱତନ୍ତ୍ର ଗ୍ରୁପକୁ ବତନରେ ପ୍ରକଟ କରାଇ ସେମାନଙ୍କୁ ସର୍ବଶକ୍ତିର ଭୋଜନ କରାଇଥାନ୍ତି ଯେପରି ଏଠାରେ ମଧ୍ୟ ଘିଅ ପିଆଉଥିଲେ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରାଉଥିଲେ ସେହିପରି ସୂକ୍ଷ୍ମ ପତନରେ ମଧ୍ୟ ଘିଅ ପିଆଉଛନ୍ତି ଅର୍ଥାତ୍ ସୂକ୍ଷ୍ମ ଶକ୍ତି ଗୁଡ଼ିକକୁ ପ୍ରାପ୍ତ କରିବାର ଜିନିଷ ଦେଉଛନ୍ତି ଏବଂ ଅଭ୍ୟାସ କରିବାର ବ୍ୟାୟାମ ମଧ୍ୟ କରାଉଛନ୍ତି ତିନି ଲୋକରେ ଦୌଡ଼ ପ୍ରତିଯୋଗିତା ମଧ୍ୟ କରାଉଛନ୍ତି ଯାହାଦ୍ୱାରା ପିଲାମାନଙ୍କ ଜୀବନରେ ଏଭଳି ବିଶେଷ ଯତ୍ନ ଦ୍ୱାରା ଶକ୍ତିଗୁଡ଼ିକ ସମାହି ସମାହିତ ହୋଇଯିବ ଏବଂ ସେମାନେ ଶକ୍ତି ସମ୍ପନ୍ନ ହୋଇଯିବେ ସ୍ଲୋଗାନ સો માનરે સ્થિત રહુથુબા આતમા અન્ય માનકો મધ્ય સંમાન દેઈ આગોકો બઢાઈ થાય હચ્છા ઓમ શાંતી